ବାପା ଏତେ ରାଗିଛି କି ପାଇଁ କି? ଛୁଆ ହଁ ହଁ ଓହୋ ସେ ମୋବାଇଲ ଦେଖିବ। ଓହୋ କିଛି ଶୁଣିବୁନି ତାହେଲେ ତୁ ମାନା କଥା ବି ଶୁଣିବୁନୁ। ମାନା ତତେ ଏତେ ଭଲ ପାଏ ତୁ ଆହୁରି ମାନା ଉପରେ ରାଗୁଛୁ ନା? ଓହୋ ତା ମୁହଁକୁ ଟିକେ ଦେଖ ଆମ ଛୁଆର। ମୋ ଦେହ ଭଲ ନାହିଁ ନା ଛୁଆ ମୋ ଉପରେ ରାଗୁଛୁ। ମୋତେ ଥଣ୍ଡା ହେଇଛି ଯେ। ହଁ ପଳେ ମୁଁ ତତେ ବେଶୀ ଭଲ ପାଏ ତୁ ମୋତେ ଏଇଭଳିଆ କରୁଛୁ। ଆଚ୍ଛା ପଳେ ମୁଁ ତତେ ମୋବାଇଲ ଦେମି। ଆଜି ନୁହେଁ କିନ୍ତୁ କାଲିକି ଦେବି। ନା ଉଛୁ ଦେଇହେବନି ତ ମମି ମୋତେ ହାଣି ପକିବ ସଫା। ମୋତେ ହାଣି ଦଉ ମାନେ ମୋତେ ହାଣି ଦଉ ତୋର କିଛି ଫରକ ନାହିଁ କିନ୍ତୁ ମୋବାଇଲଟା ତୋର ନେବା ନିହାତି ଦରକାର ତ। ତ ବାପା ମୋତେ ଉଲ୍ଟା ବାଟିଆ ଟାଙ୍ଗି ଦେବେ। କିସ ହେଲା? କଥାବାର୍ତ୍ତା ବହୁତ ଖରାପ କରୁଛୁ। ଚୁପ୍ ଗୁଇଠା ମାରି ମଙ୍ଗା କହୁଛୁ କିସ କାହାକୁ? ବେଶୀ ଭଲ ପାଇଲା ବେଳକୁ ବେଶୀ କହୁଛୁ। ସେସବୁ କଥା କହିବୁନି ମୋ ଆଗ୍ରହ। ଯୁକ୍ତି ନା ମଗେଇଲି ମୁଁ ମୋବାଇଲ ଦେମି ଏଇ ଛୁଣକା ମୋବାଇଲ ଦେମି।